ପ୍ରତିଫଳନ ହେଲାନି ପ୍ରତିଶ୍ରୁତି, ପୁଣି ଧର୍ମଘଟ ଡାକରା ଦେଲା ଘରୋଇ ବସ୍ ମାଲିକ ସଂଘ। ଆସନ୍ତାକାଲିଠୁ ସାରା ରାଜ୍ୟରେ ବସ୍ ଧର୍ମଘଟ। ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ବସ୍ ଧର୍ମଘଟ ନିଷ୍ପତ୍ତି। ରାଜ୍ୟ ସରକାର ଘରୋଇ ବସ୍ ମାଲିକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିନଥିବା ସଂଘ ଅଭିଯୋଗ କରିଛି। ଘରୋଇ ବସ୍ ମାଲିକ ସଂଘ ଲକ୍ଷ୍ମୀ ଯୋଜନାରେ ଘରୋଇ ବସ୍ ଚଳାଇବାକୁ ଦୀର୍ଘଦିନ ହେଲା ଦାବି କରିଆସୁଛି। ତେବେ ଏଥିପାଇଁ 10 ତାରିଖରୁ ଧର୍ମଘଟ ଡାକରା ବି ଦେଇଥିଲା ସଂଘ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ହସ୍ତକ୍ଷେପ ପରେ ଧର୍ମଘଟକୁ ଟାଳି ଦିଆଯାଇଥିଲା। ତେବେ ପୂଜା ଥିବାରୁ ଅଚାନକ ଏହି ନିଷ୍ପତ୍ତି ରାଜ୍ୟରେ ବଡ଼ଧରଣର ପ୍ରଭାବ ପକାଇବା ସମ୍ଭାବନା ରହିଛି। ଘରୋଇ ପରିବହନ ବ୍ୟବସ୍ଥା ଠପ୍ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ତେବେ ଏ ବାବଦରେ ଆମେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ। ଯେଉଁ ପ୍ରତିଶ୍ରୁତି ସରକାର ଆପଣଙ୍କୁ ଦେଇଥିଲେ ପୂରଣ କଲେନି, ଯେଉଁଥିପାଇଁ ପୁଣି ଥରେ ଧର୍ମଘଟ, ପୁଣି ଥରେ ଯେଉଁ ଧର୍ମଘଟ କରିବାକୁ ଯାଉଛନ୍ତି ଆପଣ? ନାଇଁ ନାଇଁ, ଆମେ ପ୍ରକୃତରେ ଧର୍ମଘଟକୁ ଆଭଏଡ୍ କରୁଛୁ, କାରଣ ଯାତ୍ରୀ ପରିବହନ କ୍ଷେତ୍ରରେ ଘୋର ଅସୁବିଧା ସମ୍ମୁଖୀନ ହେବ ଆମେ ଚାହୁଁନଥିଲୁ। ଆଜି 3 ମାସ ହେଲା ଆପଣ ଦେଖିଥିବେ ଆମେ ବିଭିନ୍ନ ସମୟରେ ବିଭିନ୍ନ କଥା କହିଥିଲୁ। ଆମେ ଚାହୁଁଥିଲୁ ସରକାର ଗୋଟେ କିଛି କାର୍ଯ୍ୟକ୍ରମ କରନ୍ତୁ, ଯେତେବେଳେ ସରକାର କିଛି ନ କଲେ ତାପରେ ବାଧ୍ୟ ହେଇକି ଆମେ 10 ତାରିଖରୁ ଧର୍ମଘଟ ଦେଇଥିଲୁ। ସରକାର 9 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଆପଣ ଦିବ୍ୟାଂଶ ଥିଲେ, ଆମକୁ ଡାକିଥିଲେ, 5 ଟି ସଚିବ ମଧ୍ୟ ଆଲୋଚନା କଲେ। ଆମେ ତାଙ୍କୁ କହିଲୁ ଆଜ୍ଞା ଆମର ତ ପୁରା ଆପଣ କିଛି ଆମ ପାଇଁ ନେଲେ ଆମେ ମଜବୁତ, ଆମେ ଯୋଉ ଆଜି 8000 ବସ୍ ମାଲିକ, 14000 ବସ୍, ଆପଣ 1.5 ଲକ୍ଷ କର୍ମଚାରୀ ଡାଇରେକ୍ଟଲି, 5 ଲକ୍ଷ ଲୋକ ଇଣ୍ଡାଇରେକ୍ଟଲି ଚଳୁଛନ୍ତି, ଆପଣ ଏଇଟା ଗୋଟେ ବଡ ଇଣ୍ଡଷ୍ଟ୍ରି, ଆକୁ ଦେଖନ୍ତୁ ସେତେବେଳେ କଣ ଚାହୁଁଛ। ମୁଁ କହିଲି ଆପଣ ସାର୍ ସେ ବସ୍ ଗୁଡାକୁ ଆମର ନେଇଯାଆନ୍ତୁ, ଆପଣ ନେଇକି ସେ ସ୍କିମ୍ରେ ଚଲାନ୍ତୁ। ସେ କହିଲେ ସେ ବିଷୟରେ ପରେ ବିଚାର କରିବା, ଇମିଡିଏଟ୍ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ, କଣ ଚାହୁଁଛ ଆପଣ ମାନେ ସାର। ଇମିଡିଏଟ୍ ଯଦି ଆପଣ ଚାହୁଁଛନ୍ତି ଆମର ଲସ୍ ହବ, ତା ସତ୍ତ୍ୱେ ଆମେ କହିଲୁ ବ୍ଲକରୁ କୌଣସି ଗାଡି ଯିବ ନାହିଁ ଜିଲ୍ଲାକୁ, ସେ ରାଜି ହେଲେ, କହିଲେ ହଁ ଠିକ ଅଛି ଆମେ ଚଲେଇବୁନୁ। ଫାଷ୍ଟ ଫେଜ୍ରେ ମାଲକାନଗିରି ଉଦ୍ଘାଟନ ହବ, ତାପରେ 5ଟା ଜିଲ୍ଲା ଉଦ୍ଘାଟନ ହବ, କିନ୍ତୁ ଯୋଉଦିନ ମାଲକାନଗିରି ଉଦ୍ଘାଟନ ହେଲା ସେଇଦିନ ବ୍ଲକରୁ ଚାଲିଲା ଜିଲ୍ଲାକୁ। ଆମେ ପ୍ରତିବାଦ କଲୁ, ଆମେ କହିଲୁ ଆପଣ ଆମ ସହ କଥା ହେଲେ କିନ୍ତୁ ମାନିଲେନି, ନା ନାଇଁ ଏଇଭଳିଆ କଥା ହେଇନି। ମୁଁ କହିଲି ଆପଣ ଲେଖିକି ଦେଇନଥିଲେ ବୋଲି ଏ କଥା ଉଠେଇଲେ, ଯଦି ଆମେ ମାଗୁଥିଲୁ ଆପଣ କହିଲେ ଆମର କଣ ବିଶ୍ୱାସ ହଉନି ଆମ ଆପଣ ଆପଣଙ୍କ ବିଶ୍ୱାସରେ ଆମେ ଉତ୍ତର କଲୁ, କିନ୍ତୁ ବର୍ତ୍ତମାନ ଆପଣ କାହିଁକି ତାକୁ ଆମକୁ ଉତ୍ତର କରିନେଲେ। ସେଇ କଥା କାଲି ଆଲୋଚନା ହେଲା ଜେନେରାଲ ବୋର୍ଡରେ, ଯେ ବହୁତ କଥା କାଲି ଆଲୋଚନା ହେଲା, ତ ସମସ୍ତେ କହିଲେ ସରକାର ଯାହା କରିବେ ଲେଖିକି ଦିଅନ୍ତୁ ଆମେ ଆଲୋଚନା କରିବା, ଆଉ ମୁହଁରେ କହିଲେ ସେବେ ମାନୁନାହାନ୍ତି। ସମାଧାନର ବାଟ କଣ? ଯଦି ଆପଣ ଧର୍ମଘଟ କରୁଛନ୍ତି ତାହେଲେ ପୂଜା ସମୟ ଯାତାୟାତ ବାଧାପ୍ରାପ୍ତ ହେବ, ପରିବହନ ଠପ୍ ହୋଇଯିବ, ଲୋକ ସମସ୍ୟା ଭୋଗିବେ, ଯେ ଆର ସମାଧାନର ସୂତ୍ର କଣ? କଣ ଏମିତି ଆପଣଙ୍କୁ ପ୍ରତିଶ୍ରୁତି ମିଳିଲେ ଆପଣ ଏ ଧର୍ମଘଟ ବିରତ ରହିବେ ବୋଲି ଭାବୁଛନ୍ତି? ନା ନା, 9 ତାରିଖରେ ଯୋଉଟା ଆଲୋଚନା ହେଇଥିଲା 5G ସଚିବଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାଂଶ ହେଲେ ଆମେ ସେଇଟାକୁ କାର୍ଯ୍ୟକାରୀ କରନ୍ତୁ ସରକାର, ଆଉ କିଛି କରନ୍ତୁନି। ତାପରେ 30 ତାରିଖ ଯେମିତି ଟାଇମ ନେଇଛନ୍ତି, 30 ତାରିଖ ଭିତରେ ପୁଣି ଆମକୁ ମିଟିଂ ଡାକି ଅନ୍ୟ ବିଷୟରେ ଆଲୋଚନା ହେବ। ଆଗେ ସେଇ ପଏଣ୍ଟଟାକୁ ଆମେ ଯେହେତୁ କହିଛୁ ଯେ ସେଇଟା କାର୍ଯ୍ୟକାରୀ କରନ୍ତୁ, ମାଲକାନଗିରିରେ କୌଣସି ଗାଡି ବ୍ଲକରୁ ଜିଲ୍ଲାକୁ ଚଲାନ୍ତୁନି। ଏବଂ କାଲି ଆପଣ ଦେଖିବେ ତାଙ୍କର 20 ତାରିଖରେ ଅଛି ଗଜପତି, ଗଜପତିରେ ବି ବସ୍ ଚାଲିବ, ଆମର ବିଶ୍ୱାସ ହେଉନି ସେ ବି ସେଇ ବ୍ଲକରୁ ଜିଲ୍ଲାକୁ ଚଲେଇବେ। ତ ଆପଣ ଆଗେ ଗୋଟେ ଆମକୁ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ, ଏ 6ଟି ଜିଲ୍ଲାରେ କୌଣସି ଗାଡି 30 ତାରିଖ ଭିତରେ ବ୍ଲକରୁ ଜିଲ୍ଲାକୁ ଯିବନି, ଯାହା ଗୋଟେ ମାଲିକମାନଙ୍କ ଉପରେ ବିଶ୍ୱାସ ହବ। ଏବଂ ତାପରେ ସରକାର ଆମକୁ ଆଉ ଗୋଟେ ହଇରାଣ ପକେଇଦେଲେ ଯେ ଆଲୋଚନା ବେଳେ ଭଡ଼ା କମେଇବେ ବୋଲି କହିଲେ, ଭଡ଼ା କମାନ୍ତୁ, ଜନସାଧାରଣ ପାଇଁ ଭଡ଼ା କମିଲେ ଆମେ ବିରୋଧ କରିବୁନୁ, ତାଙ୍କୁ ଆପଣ ସବସିଡ଼ି ଦେଇକି ବଞ୍ଚେଇବେ, ଆମେ କୁଆଡ଼େ ଯିବୁ? ଆମେ ସିଙ୍ଗିଲ ଅପରେଟର, ଆମେ ଯଦି ଅଧା ଭଡ଼ାରେ ଚଲେଇଲେ ଆମ ଗାଡି ତେଲ ପଇସା ଉଠିବ କି? ତ ଆମକୁ ବି ସେଇ ସବସିଡ଼ି ଦିଅନ୍ତୁ, ଆମେ ମଧ୍ୟ ଚାଲୁ। ଆମେ ଜେନୁଇନ୍ ଦାବି କରୁଛୁ, ଲୋକଙ୍କୁ ହଇରାଣ କରିବାକୁ ଚାହୁଁନୁ, ଏବେ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଆଜି ସମୟ ଅଛି, ଆଜି ଏ କଥା ଯଦି ଆଲୋଚନା ହେଇଯିବ, ଆମର ସମସ୍ତ ଜେନେରାଲ ବଡି ମେମ୍ବର ମାନେ ଅଛନ୍ତି ଭୁବନେଶ୍ୱରରେ, ଆଜି 10ଟା ବେଳେ ବୈଠକ ହବ ଭୁବନେଶ୍ୱର ଆସନ୍ତି, ଯଦି ଏ କଥା ସେମାନେ ରାଜି ହେଇଯାନ୍ତି ତାହେଲେ ଆମେ ତୁରନ୍ତ ଆମର କାର୍ଯ୍ୟାନୁଷ୍ଠାନ କଣ କରିବୁ। ଆଜି ଗୋଟେ ଦିନ ସମୟ ଅଛି, ସରକାର ଯଦି ଆପଣଙ୍କର ପ୍ରତିଶ୍ରୁତି ଦିଅନ୍ତି ଏବଂ ଆପଣଙ୍କ ଦାବିକୁ ଶୁଣନ୍ତି ତାହେଲେ ଆପଣ ଧର୍ମଘଟରୁ ବିରତ ରହିବେ, ଏବଂ ଆମେ ଆଶା କରିବା ଯେ କିଛି ସଠିକ ନିଷ୍କର୍ଷ ବାହାରୁ ଏହାର, ନହେଲେ ଯେହେତୁ ଆପଣମାନେ ଧର୍ମଘଟ ଡାକରା ଦେଇଛନ୍ତି ନିହାତି ପରିବହନ ଉପରେ ବଡ଼ ପ୍ରଭାବ ପକାଇବ, ଯେହେତୁ ପୂଜା ସମୟ କିଛି ସଲ୍ୟୁସନ ବାହାରୁ ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।